ମା ସୃଷ୍ଟିର ଆରମ୍ଭ। ମାର ସ୍ୱାସ୍ଥ୍ୟ ହେଉଛି ଶିଶୁ ଜୀବନର ପ୍ରଥମ ଆଧାର। ମା ଓ ଶିଶୁର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ସର୍ବଦା କାର୍ଯ୍ୟରତ। ଏହି ଉଦ୍ଦେଶ୍ୟରେ ମମତା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ଏକୀକୃତ କରାଯାଇଛି। ଏହି ଯୋଜନାର ଲକ୍ଷ୍ୟ ଗର୍ଭବତୀ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ଓ ପୁଷ୍ଟି ସହାୟତା ଏବଂ ଗର୍ଭାବସ୍ଥାରେ ମଜୁରୀ କ୍ଷତିର ଭରଣା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା। ଯେଉଁ ମହିଳାଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ୍ ହୋଇଥିବ ଏବଂ ବୟସ 18 ବର୍ଷ 7 ମାସରୁ ଊର୍ଦ୍ଧ୍ୱ ଓ 55 ବର୍ଷରୁ କମ୍ ହୋଇଥିବ, ସେମାନେ ମୋବାଇଲ ଆପ୍ କିମ୍ବା ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କୁ ଦୁଇଟି ଜୀବିତଜାତ ସନ୍ତାନ ପାଇଁ ଦୁଇଟି କିସ୍ତିରେ ପୁତ୍ର ସନ୍ତାନ କ୍ଷେତ୍ରରେ 10,000 ଟଙ୍କା ଏବଂ କନ୍ୟା ସନ୍ତାନ କ୍ଷେତ୍ରରେ 12,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପିଭିଟିଜି ମହିଳାମାନଙ୍କ କ୍ଷେତ୍ରରେ ସମସ୍ତ ଜୀବିତଜାତ ସନ୍ତାନ ପାଇଁ ଉକ୍ତ ସହାୟତା ରାଶି ପ୍ରଦାନ କରାଯାଉଛି। ସୁରକ୍ଷିତ ମାତୃତ୍ୱ ଓ ସୁସ୍ଥ ଶିଶୁ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତର ମୂଳ ଲକ୍ଷ୍ୟ। ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି।